ମା କୋଳ ଖାଲି, ଭଉଣୀ କାହା ହାତରେ ରାକ୍ଷୀ ବାନ୍ଧିବ, ରାମ ରାଜ୍ୟରେ ହାତ ପାଉନି। ଆପଣ ଦେଖିଲେ କେଉଁଭଳି ଭାବରେ ବାଲିଅନ୍ତାରେ ଏମିତି ମାଇଲେ, ଜୀବନ ଚାଲିଗଲା। ଭଉଣୀଟି କହୁଥିବ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? କାହିଁ ରାମଚନ୍ଦ୍ର ଚାଲି ଯାଉନ ଟିକେ। ଏଇଥର ରାମଚନ୍ଦ୍ର ଯିବେ, ରାମଚନ୍ଦ୍ର କଳିକାଳରେ ରାମଚନ୍ଦ୍ର ଯିବେ। କାହିଁକି ନା ଆଜ୍ଞା, ଶ୍ରୀକୃଷ୍ଣ ଅବତାର ନେଇଛନ୍ତି, ବଇଁଶୀ ଫୁଙ୍କୁଥିଲେ, ଆପଣ ଦେଖିଛନ୍ତି। ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ସେଇ ଯେଉଁ ଶ୍ରୀକୃଷ୍ଣ ବଇଁଶୀ ଫୁଙ୍କୁଥିଲେ, ସେଇ ଶ୍ରୀକୃଷ୍ଣ ତାପରେ ପୁଣି ଝାଳମୁଡ଼ି ଏମିତି ଏମିତି ଖାଇଲେ, ଏମିତି ଏମିତି ଧଇଲେ, ଏମିତି କଲେ, ଏମିତି ଖାଇଲେ। ସେଇ ଶ୍ରୀକୃଷ୍ଣ, ସେ ଶ୍ରୀକୃଷ୍ଣ ଲୀଳା କରିବେ। ରାମଚନ୍ଦ୍ର ଟିକେ ଛୁଟି ନେଇକି ଆଜ୍ଞା ଯିବେ ବାଲିଅନ୍ତାରେ, ଯାହାକୁ ମାରିଦେଲେ, ଯେଉଁ ସୌମ୍ୟକୁ ମାରିଦେଲେ, ତା ଭଉଣୀ ପାଖକୁ ଯିବେ, ଆଉ ସେଇ ଭଉଣୀଟି ଆଜ୍ଞା ରାମଙ୍କ ହାତରେ ରାକ୍ଷୀ ବାନ୍ଧିବ। ମୁଁ ସେ ରାମଙ୍କୁ କହିବି, ହେ ରାମ, ଗଲାବେଳେ ତମର ଏଇ ଯେଉଁ ପାପୀ ସୈନିକମାନଙ୍କୁ ସାଙ୍ଗରେ ନେଇକି ଯିବନି, ଯେଉଁ ସୈନିକମାନେ ତମର ତାର ବଳାତ୍କାର କରିଦେବେ ସେ ଭଉଣୀର।